ସକାଳ କାହିଁକି ଏତେ ଭଲ ଲାଗେ ଏ ସକାଳ ମୁଁ ଜାଣେ ନା। ସକାଳର ସେହି ସୂର୍ଯ୍ୟୋଦୟ ଦୃଶ୍ୟକୁ ଦେଖିଦେଲେ ଚାଲିଯାଏ ଏକ ଅନ୍ୟ ଦୁନିଆ। ସକାଳର ସେହି ଧୀର ଧୀର ପବନ ସ୍ଥିର କରିନିଏ ମୋ ମନକୁ। ସେହି ସମୟରେ ଶୁଭୁଥାଏ ପକ୍ଷୀମାନଙ୍କ ରାବ, ସେଥିମଧ୍ୟରୁ ମନକୁ ସ୍ପର୍ଶ କରିନିଏ କୋଇଲିର ରାବ। ଏହି ସମୟରେ ଚାଲି ଆସେ ମୋ ମନକୁ ଅନେକ ଅଭୁଲା ସ୍ମୃତି। ବିଛଣାରୁ ଉଠି ଘରର ବାଲକୋନିରେ ବସି ଗୋଟେ କପ୍ ଚା ଧରି ଯେତେବେଳେ ସୂର୍ଯ୍ୟୋଦୟ ହେଉଥିବା ଦୃଶ୍ୟକୁ ଦେଖେ ମୋ ମନ ପହଞ୍ଚିଯାଏ ଆନନ୍ଦର ଚରମ ସୀମା। ଏହି ସମୟରେ ବାଜି ଯାଉଥାଏ ଆମ ଗାଁ ମନ୍ଦିରର ପୂଜା ଘଣ୍ଟ। ଆହା କି ଆନନ୍ଦ! ଏମିତି ଲାଗେ ଦୁନିଆର ସବୁଠୁ ସୁଖଦାୟକ ସମୟ ହେଉଛି ସକାଳ।